लाटी रोई ଏବେ କିଛି ତ ଏବେ ମନକୁ ପାଇଲା। ହେଇଛି ତ ହେଇଛି, ଏତିକି ନଣ୍ଡା ହେବାର ଥିଲା। ମୋ ମୁଣ୍ଡର ବାଳ ସବୁ ମୁଣ୍ଡେଇ ଦେଇକି ମୋ ଭେଜାର ଭିତର ତାର ପର୍ଯ୍ୟନ୍ତ ମୋ ବୋପା ଛିଡ଼େଇ ଦେଇଛି। କାଲି ଯାହା ହେଇଯାଉ, ଇସ୍କୁଲ ଯିବିନି ମାନେ ଯିବିନି। ବାଳ ମୁଣ୍ଡରେ ବାଳ ନାହିଁ ମାନେ ଇସ୍କୁଲ ବି ନାହିଁ। ଇସ୍କୁଲ ଫିସ୍କୁଲ ଯିବା ବନ୍ଦ ହଉ, ଦେଖିଆ କିଏ ମୋର କ'ଣ ଟାକେ ଚାଳିବ। ଆଉ ମୋ ସେ ଚଣ୍ଡା ମୁଣ୍ଡିଆ ବୋପା ମୋ ଗାଣ୍ଡରେ ଲାଗିଲା ମାନେ ଯେ ତାଙ୍କ ପଛ ଆଡ଼େ ଲଙ୍କା ବାଣକୁ ନେଇକି ପୁରେଇ ଦେବି। ତ ପଛ ଛତାରି ହେଇଯାଇଥିବ ଆଉ ଥିବ ଯେ ମୋ ଗାଣ୍ଡରେ ଲାଗୁଥିବେ। ବାଳକୁ ସବୁ ମୁଣ୍ଡେଇ ଦେଇକି ଛାଡ଼ି ଦେଇଛନ୍ତି। ଇସ୍କୁଲଠୁ 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ମୋ ମଜା ଉଡ଼େଇବେ। ବାଳ ଟିକେ ରଙ୍ଗ କରିଥିଲି ବୋଲି ମୋ ବୋପା ମତେ ନେଇକି ଯାଇ ସବୁ ବାଳକୁ ମୁଣ୍ଡେଇ ଦେଇକି ଛାଡ଼ିଦେଲା। ରାଗ ଲାଗୁଛି ବୁଢ଼ା, ମରିବୁ ବୁଢ଼ା।